କାହାକୁ ଅନଲାଇନ୍ ପେମେଣ୍ଟ କରିବା ପୂର୍ବରୁ ଜାଣନ୍ତୁ ଟାଇମ୍ ଲିମିଟ୍, ନଚେତ୍ ଟ୍ରାଞ୍ଜାକ୍ସନ୍ ମଝିରେ ହୋଇଯିବ ବ୍ଲକ୍। ଯଦି ଆପଣ ଦିନର ଚା ଠାରୁ ନେଇ ରାତିର ଡିନର୍ ପର୍ଯ୍ୟନ୍ତ ସବୁକିଛି ଅନଲାଇନରେ ମଗାଉଛନ୍ତି କିମ୍ବା ଏଥିପାଇଁ ଅନଲାଇନରେ ମନି ଟ୍ରାନ୍ସଫର୍ କରୁଥିବା ଆପ୍ ଉପରେ ନିର୍ଭର କରୁଛନ୍ତି, ତାହେଲେ ଏବଂ ଆପଣଙ୍କ ଏହାର ଟାଇମ୍ ଲିମିଟ୍ ବିଷୟରେ ନିହାତି ଜାଣିବା ଉଚିତ। ଆପଣଙ୍କୁ କହିରଖିବାକୁ ଚାହିଁବୁ ଯେ ଏହିସବୁ ଆପ୍ର ଏକ ଲିମିଟ୍ ରହିଛି ଏବଂ ଯଦି ଆପଣ ଏହାକୁ ନ ଜାଣି ବାରମ୍ବାର ଟ୍ରାଞ୍ଜାକ୍ସନ୍ କରିବେ, ତାହେଲେ ଟ୍ରାଞ୍ଜାକ୍ସନ୍ ମଝିରେ ହିଁ ବ୍ଲକ୍ ହୋଇଯିବ। ଖାଲି ଏତିକି ନୁହେଁ, ଏହି କାରଣରୁ ଆପଣଙ୍କୁ ବହୁତ ସମସ୍ୟା ହୋଇପାରେ। ଏପରି ସମସ୍ୟା ନ ହେଉ, ସେଥିପାଇଁ କିଛି କଥାକୁ ଧ୍ୟାନ ରଖିବାକୁ ହେବ। ଆଜି ଆମେ ଆପଣଙ୍କୁ ବତାଇବାକୁ ଯାଉଛୁ କେଉଁ ୟୁପିଆଇ ପେମେଣ୍ଟ କେତେ ରହିଛି ଟ୍ରାଞ୍ଜାକ୍ସନ୍ ଲିମିଟ୍। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଫୋନ୍ ପେ ମଧ୍ୟ ଏକ ବହୁତ ହିଁ ପପୁଲାର ଆପ୍ ଅଟେ, ଯାହା ସାହାଯ୍ୟରେ ଆପଣ ଗୋଟିଏ ଦିନରେ 1 ଲକ୍ଷ ଟଙ୍କା କାହାକୁ ବି ସେଣ୍ଡ କରିପାରନ୍ତି। ଏହା ବ୍ୟତୀତ ଗୋଟିଏ ଘଣ୍ଟାରେ ଆପଣ 20,000 ଟଙ୍କାର ଟ୍ରାଞ୍ଜାକ୍ସନ୍ କରିପାରିବେ। ଏହି ଆପ୍‌ରେ ମଧ୍ୟ ଆପଣ ଗୋଟିଏ ଦିନରେ 20ଟି ଟ୍ରାଞ୍ଜାକ୍ସନ୍ କରିପାରିବେ ଏବଂ ଏକ ଘଣ୍ଟାରେ ଆପଣଙ୍କୁ କେବଳ 5ଟି ଟ୍ରାଞ୍ଜାକ୍ସନ୍ କରିବାର ସୁବିଧା ରହିଛି। ତାପରେ 2 ନମ୍ବର ପେଟିଏମ୍। ସର୍ବପ୍ରଥମେ ଆପଣଙ୍କୁ ପେଟିଏମ୍ ବିଷୟରେ କହିବାକୁ ଯାଉଛୁ, ଯାହା ସେବେଠାରୁ ଚର୍ଚ୍ଚାରେ ରହିଛି ଯେବେଠାରୁ ଭାରତର ନୋଟବନ୍ଦୀ ହୋଇଥିଲା। ସେବେଠାରୁ ନେଇ ଏପର୍ଯ୍ୟନ୍ତ କୋଟି କୋଟି ୟୁଜର୍ସ ଏହାର ବ୍ୟବହାର କରୁଛନ୍ତି। ଆପଣ ଏହି ଆପ୍ ଜରିଆରେ ସାରା ଦିନରେ 1 ଲକ୍ଷ ଟଙ୍କା ଟ୍ରାନ୍ସଫର୍ କରିପାରିବେ। କେବଳ ଏତିକି ନୁହେଁ, ପ୍ରତି ଘଣ୍ଟାରେ 20,000 ଟଙ୍କା ଉଠାଇ ପାରିବେ ବା ପଠାଇ ପାରିବେ। ଏହି ଆପ୍‌ରେ ଆପଣ ଗୋଟିଏ ଦିନରେ କିମ୍ବା ଗୋଟିଏ ଘଣ୍ଟାରେ 5ଟି ଟ୍ରାଞ୍ଜାକ୍ସନ୍ କରିପାରିବେ।